ଆଜି ଆମେ ଏହି ଭିଡିଓରେ ଆଲୋଚନା କରିବା ଡିପ୍ରେସନକୁ କେମିତି ସଂଘର୍ଷ କରିବା ବା ଚାପମୁକ୍ତ ଜୀବନ କେମିତି ବଞ୍ଚିବା। ଦେଖନ୍ତୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାପ ସହିତ ସଂଘର୍ଷ କରନ୍ତି। ଆମ ମାନସିକ ଅବସ୍ଥା ଏବଂ ବାହ୍ୟ ପରିସ୍ଥିତି ମଧ୍ୟରେ ଅସନ୍ତୁଳନ ଏବଂ ସମନ୍ୱୟର ଅଭାବରୁ ଚାପ ସୃଷ୍ଟି ହୁଏ। ଆଉ ଚାପ ବିଭିନ୍ନ ମାନସିକ ବିକାରକୁ ନେଇପାରେ, ଯାହାକି ଜଣେ ବ୍ୟକ୍ତିଙ୍କୁ ସର୍ବଦା ଅସ୍ଥିର କରିଥାଏ। ସାଥିରେ ଚାପ ଏକ ଦ୍ୱନ୍ଦ୍ୱ, ଯାହାକି ଜଣେ ବ୍ୟକ୍ତିଙ୍କ ମନରେ ଏବଂ ଭାବନାରେ ଅସ୍ଥିର ସୃଷ୍ଟି କରେ। ଆଉ ଚାପରେ ପୀଡ଼ିତ ବ୍ୟକ୍ତି କୌଣସି ବି କାର୍ଯ୍ୟରେ ଧ୍ୟାନ ଦେଇପାରନ୍ତି ନାହିଁ, ଯାହାଫଳରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ନକାରାତ୍ମକ ଭାବରେ ପ୍ରଭାବିତ କରେ। ଦେଖନ୍ତୁ, ଏକ ସାଧାରଣ ଦିନଚର୍ଯ୍ୟା ଆଉ ଅଳ୍ପ ପରିମାଣର ଚାପ ଚିନ୍ତାର କାରଣ ନୁହେଁ, କାହିଁକି ନା ଏହି ପରିମାଣର ଚାପ ସାଧାରଣ ବ୍ୟକ୍ତି ବିକାଶ ପାଇଁ ଅତି ଆବଶ୍ୟକ। ଯେତେବେଳେ ଆମେ କୌଣସି କାର୍ଯ୍ୟ ପାଇଁ ସାମାନ୍ୟ ଚାପ ଅନୁଭବ କରୁ ଆଉ ଆମେ ତାକୁ ଭଲ ଭାବରେ ସମ୍ପାଦନ କରି ନ ପାରିଥାଉ, ତେବେ ଏହି ଚାପ ଅଧିକ କିମ୍ବା ଅନିୟନ୍ତ୍ରିତ ହୋଇଯାଏ। ସାଥିରେ ଏହା ଆମର ମନ ଏବଂ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଏ। ଆଉ ଜଣେ ବ୍ୟକ୍ତି ଜାଣିପାରେ ନାହିଁ ଯେ ଏହା କେବେ ଡିପ୍ରେସନରେ ପରିଣତ ହୁଏ। ଅବସାଦ ଏପରି ଲୋକଙ୍କ ଠାରେ ଦେଖାଯାଏ ଯେ ସର୍ବଦା ଚାପରେ ରୁହନ୍ତି। ସାଧାରଣରେ ଜଣେ ବ୍ୟକ୍ତି ଏପରି କିଛି କାରଣ ଯୋଗୁଁ ଚାପ ଅନୁଭବ କରିବାକୁ ଆରମ୍ଭ କରନ୍ତି, ଯାହାକୁ ସେ ଭୟ କରନ୍ତି କିମ୍ବା କିଛି ଏପରି ପରିସ୍ଥିତି ଯାହାକୁ ସେ ନିୟନ୍ତ୍ରଣ କରିପାରିବେ ନାହିଁ। ଦେଖନ୍ତୁ, ଡିପ୍ରେସନର ଅନେକ କାରଣ ଅଛି ଆଉ ସେଗୁଡ଼ିକୁ ବିସ୍ତାର ଭାବରେ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଜୀବନରେ କୌଣସି ବଡ଼ ପରିବର୍ତ୍ତନ କିମ୍ବା କୌଣସି ପ୍ରିୟଜନଙ୍କ ମୃତ୍ୟୁ, ଅର୍ଥାତ୍ ସମସ୍ୟା କିମ୍ବା ସେମିତି କୌଣସି ଗମ୍ଭୀର ପରିବର୍ତ୍ତନ ଯୋଗୁଁ ଆମ ମସ୍ତିଷ୍କରେ ଥିବା ନ୍ୟୁରୋ ଟ୍ରାନ୍ସମିଟର ଗୁଡ଼ିକ, ଯାହାକି ବିଶେଷ କରି ସେରୋଟୋନିନ୍, ଡୋପାମିନ୍, ଏଗୁଡ଼ିକ ଖୁସି ଏବଂ ଆନନ୍ଦର ଭାବକୁ ପ୍ରଭାବିତ କରନ୍ତି। କିନ୍ତୁ ଡିପ୍ରେସନ ଦ୍ୱାରା ସେମାନେ ଅସନ୍ତୁଳିତ ହୋଇଯାଆନ୍ତି। ତେବେ ସେମାନେ କାହିଁକି ସନ୍ତୁଳନ ହରାଇ ଦିଅନ୍ତି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସାରା ବିଶ୍ୱରେ ପ୍ରାୟ 350 ନିୟୁତ ଲୋକ ଡିପ୍ରେସନ ଦ୍ୱାରା ପ୍ରଭାବିତ। ତେବେ ଆମେ ଏହି ଡିପ୍ରେସନ ପ୍ରଭାବରୁ କେମିତି ରକ୍ଷା ପାଇବା ଆଉ ନିଜକୁ କେମିତି ସତର୍କ ରଖିବା? ସବୁଠୁ ପ୍ରଥମେ ଡିପ୍ରେସନରେ ପୀଡ଼ିତ ଲୋକମାନେ ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ଉଚିତ, ଯେଉଁଥିରେ କି ଉପଯୁକ୍ତ ଖାଦ୍ୟ ସାଥିରେ ପରିବାର ଏବଂ ବନ୍ଧୁମାନଙ୍କ ସହିତ ଅଧିକ ସମୟ ବିତେଇବା ଅନ୍ତର୍ଭୁକ୍ତ। ସାଥିରେ ସେମାନେ ନିଜ ଭାବନାକୁ ଜଣେ ନିକଟତମ ବନ୍ଧୁଙ୍କ ସହ ବାଣ୍ଟିବା ଉଚିତ ଏବଂ ଡିପ୍ରେସନକୁ ଦୂର କରିବା ପାଇଁ ବ୍ୟକ୍ତିଙ୍କୁ ନିଜର ଦୈନନ୍ଦିନ ଜୀବନଶୈଳୀରେ ବ୍ୟାୟାମ, ଯୋଗ ଏବଂ ଧ୍ୟାନକୁ ସାମିଲ କରିବାକୁ ପଡ଼ିବ, କାରଣ ଏଗୁଡ଼ିକ ମନକୁ ଶାନ୍ତ କରିପାରେ ଏବଂ ହରମୋନ ଅସନ୍ତୁଳନକୁ ସନ୍ତୁଳନ କରିପାରେ। ଯେଉଁମାନେ ଡିପ୍ରେସନରେ ପୀଡ଼ିତ, ସେମାନେ ଧ୍ୟାନ ଅଭ୍ୟାସ କରିବା ଉଚିତ। ପ୍ରାୟତଃ ଡିପ୍ରେସନରେ ପୀଡ଼ିତ ବ୍ୟକ୍ତିମାନେ ଏକାଗ୍ର ହେବାରେ କଷ୍ଟ ଅନୁଭବ କରନ୍ତି, କିନ୍ତୁ ସେମାନେ ପ୍ରାରମ୍ଭରେ ଅଳ୍ପ ସମୟ ହେଉ ମଧ୍ୟ ଧ୍ୟାନ କରିବା ଉଚିତ। ସାଥିରେ କୌଣସି ଦୁର୍ଘଟଣା କିମ୍ବା କୌଣସି ନିର୍ଦ୍ଦିଷ୍ଟ କାରଣରୁ ଜଣେ ବ୍ୟକ୍ତି ମାନସିକ ଅବସାଦରେ ପୀଡ଼ିତ ଅଛନ୍ତି, ତେବେ ତାଙ୍କୁ ଏପରି କାରଣ ଏବଂ ପରିସ୍ଥିତିରୁ ଦୂରରେ ରଖିବା ଉଚିତ। ଆଉ ଦ୍ୱିତୀୟରେ, ନିଜକୁ ଚ୍ୟାଲେଞ୍ଜ କର। କାମ ହେଉ କିମ୍ବା ନିଜ ପାଇଁ କୌଣସି ଲକ୍ଷ୍ୟ ସ୍ଥିର କରିବା, ଯେମିତିକି ଏକ ନୂତନ ଭାଷାକୁ ଶିଖିବା କିମ୍ବା ଏକ ନୂତନ ଖେଳକୁ ଚେଷ୍ଟା କରିବା, ଏହିଭଳି ଚ୍ୟାଲେଞ୍ଜ କରିବା ଦ୍ୱାରା ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରେ। ସାଥିରେ ଆପଣଙ୍କୁ ଚାପ ସହିତ ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଏହା ଆପଣଙ୍କର କାମ କରିବା ଆଉ ସକ୍ରିୟ ରହିବାର ଇଚ୍ଛାକୁ ମଧ୍ୟ ଜାଗ୍ରତ କରେ। ଏବଂ ତୃତୀୟରେ, ଅସ୍ୱାସ୍ଥ୍ୟ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ସମସ୍ୟାର ମୁକାବିଲା କରିବା ପାଇଁ ମଦ୍ୟପାନ, ଧୂମ୍ରପାନ ଏବଂ କାଫିନ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ, କାରଣ ଏଗୁଡ଼ିକ ସାମୟିକ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହି ଆଶାବାଡ଼ି ଗୁଡ଼ିକ ଆପଣଙ୍କର ସମସ୍ୟାର ସମାଧାନ କରିପାରିବ ନାହିଁ, ବରଂ ଏଗୁଡ଼ିକ ନୂତନ ସମସ୍ୟାକୁ ସୃଷ୍ଟି କରିବ। ଆଉ ଚତୁର୍ଥରେ, ଚତୁର କାମ କରନ୍ତୁ, କଠିନ ନୁହେଁ। ବୁଦ୍ଧିମାନ ଭାବରେ କାମ କରିବାର ଅର୍ଥ ହେଉଛି ଆପଣଙ୍କର କାମକୁ ପ୍ରାଥମିକତା ଦେବା ବା ସର୍ବଦା କାମଗୁଡ଼ିକ ଉପରେ ଧ୍ୟାନ ଦେବା, ଯାହାକି ପ୍ରକୃତ ପରିବର୍ତ୍ତନ ଆଣିଥାଏ। ଆଉ ସାଥିରେ ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ। ଜୀବନରେ ସକାରାତ୍ମକ ଜିନିଷ ଖୋଜ ଏବଂ ଜୀବନରେ ଯେଉଁ ଜିନିଷ ପାଇଁ ତୁମେ କୃତଜ୍ଞ, ତାକୁ ହିଁ ଖୋଜ। ପ୍ରତ୍ୟେକ ଦିନର ଶେଷରେ ତିନୋଟି ଜିନିଷ ଲେଖିବାକୁ ଚେଷ୍ଟା କର, ଯାହା ଭଲ ହେଇଛି କିମ୍ବା ଯାହା ପାଇଁ ଆପଣ କୃତଜ୍ଞ। ଆପଣ ପ୍ରତ୍ୟେକ ପରିସ୍ଥିତି ଏବଂ ଜିନିଷ ଗୁଡ଼ିକୁ ପରିବର୍ତ୍ତନ କରିପାରିବେ ନାହିଁ, ତେବେ ସେହିଭଳି ପରିସ୍ଥିତି ଗୁଡ଼ିକୁ ଗ୍ରହଣ କରନ୍ତୁ, କାରଣ ଏକ କଷ୍ଟକର ପରିସ୍ଥିତିକୁ ପରିବର୍ତ୍ତନ କରିବା ସବୁବେଳେ ସମ୍ଭବ ନୁହଁ। ଯେଉଁ ଜିନିଷ ଗୁଡ଼ିକ ଉପରେ ଆପଣଙ୍କର ନିୟନ୍ତ୍ରଣ ଅଛି, ସେଗୁଡ଼ିକ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କର। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର କମ୍ପାନୀ କର୍ମଚାରୀମାନଙ୍କୁ ଛଟେଇ କରୁଛି, ତେବେ ଆପଣ ଏପରି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ଯାହା ଆପଣଙ୍କ ନିୟନ୍ତ୍ରଣରେ ଅଛି, ଯେମିତିକି ଅନ୍ୟ କୌଣସି ନୂତନ କମ୍ପାନୀରେ ଚାକିରି ଖୋଜିବା। ଆଉ ପଞ୍ଚମଟି, ଡିପ୍ରେସନ ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଜୀବନଶୈଳୀ ଏବଂ ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆବଶ୍ୟକ। ଡିପ୍ରେସନରେ ପୀଡ଼ିତ ବ୍ୟକ୍ତି ପ୍ରଚୁର ପାଣି ପିଇବା ଉଚିତ ଏବଂ ପାଣିଯୁକ୍ତ ଫଳ ଆଉ ପନିପରିବାକୁ ସାମିଲ କରିବା ଉଚିତ। ଶରୀର ପାଇଁ ଆବଶ୍ୟକ ସମସ୍ତ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଯୁକ୍ତ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ବିଟ୍ ଖାଇବାକୁ ନିଶ୍ଚିନ୍ତ କରନ୍ତୁ, କାହିଁକି ନା ବିଟ୍ରେ ଭିଟାମିନ୍, ୟୁରାଡିନ୍ ଏବଂ ମାଗ୍ନେସିୟମ ଭଳି ପୁଷ୍ଟିକର ସାର ରହିଛି। ଆଉ ଏଗୁଡ଼ିକ ମସ୍ତିଷ୍କରେ ନ୍ୟୁରୋ ଟ୍ରାନ୍ସମିଟର ଭାବରେ କାର୍ଯ୍ୟ କରେ, ଯାହାକି ଡିପ୍ରେସନ ଥିବା ଲୋକଙ୍କ ମନୋଭାବକୁ ନିୟନ୍ତ୍ରଣ କରେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।